ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ଏହିସବୁ ବିଷୟକୁ ଦର୍ଶାଇଥାଏ। ଈଶ୍ୱରଙ୍କ ବାକ୍ୟ ଅଗ୍ନି ସମାନ ଅଟେ, ଯାହା ଆମକୁ ଶୁଦ୍ଧ କରିଥାଏ। ଜିରିମିୟ 23 ଅଧ୍ୟାୟ 29 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସମାନ ଅଟେ, ଯାହା କଠିନ ହୃଦୟ ଶୈତାନର ଚିନ୍ତାଧାରାକୁ ବି ଭାଙ୍ଗି ଦେଇଥାଏ। ଜିରିମିୟ 23 ଅଧ୍ୟାୟ 29 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଦର୍ପଣ ସ୍ୱରୂପ ଅଟେ ଯେ ତୁମ୍ଭେ ନିଜେ କିଏ ତାହା ବାଇବେଲ କହିଥାଏ। ଯାକୁବ 1 ଅଧ୍ୟାୟ 23 ପଦରୁ 24 ପଦ ମଧ୍ୟରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ବୀଜ ସଦୃଶ ଅଟେ, ଯାହା ଆମକୁ ଆତ୍ମିକ ଜୀବନରେ ବଢ଼ିବାରେ ସାହାଯ୍ୟ କରିଥାଏ। ଲୂକ 8 ଅଧ୍ୟାୟ 11 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଜଳ ସମାନ ଅଟେ, ଯାହା ଆମକୁ ଧୋଇ ଶୁଦ୍ଧ କରିଥାଏ। ଏଫିସୀୟ 5 ଅଧ୍ୟାୟ 25ରୁ 26 ପଦ ମଧ୍ୟରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଓ ଆଲୁଅ ଅଟେ, ଯାହା ଆମକୁ ଅନ୍ଧକାର ଜଗତରୁ ପଥ ମାର୍ଗ ଦେଖାଇଥାଏ। ଗୀତ ସଂହିତା 119 105 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ବର୍ଷା ସ୍ୱରୂପ ଅଟେ, ଯାହା ଆମକୁ ଫଳବନ୍ତ ବନେଇଥାଏ। ଯିଶାଇୟ 55ର 10 ପଦରୁ 11 ପଦ ମଧ୍ୟରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଆତ୍ମିକ ଦ୍ୱିଧାର ଖଡ଼ଗ ଅଟେ, ଯାହାଦ୍ୱାରା ଆମ୍ଭେ ଶୈତାନର ସହ ଯୁଦ୍ଧ କରିପାରିବା। ଏବ୍ରୀ 4 ଅଧ୍ୟାୟ 12 ପଦ ମଧ୍ୟରେ ଲେଖାଯାଏ। ଆମେନ୍।